ଜୟ ଜଗନ୍ନାଥ ସାଙ୍ଗମାନେ, ଶିଖା ଶକ୍ତି କିଚେନ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗରମ ଗରମ ଟେଷ୍ଟି କ୍ରିସ୍ପି ଇନଷ୍ଟାଣ୍ଟ ବରା ଘରେ କେମିତି ବନେଇବି ଆପଣମାନଙ୍କୁ ବନେଇକି ଦେଖେଇବି। ଏଇଟା ମୋ ବୋଉଙ୍କ ରେସିପି। ପିଲାଦିନେ ମୁଁ ଯେତେବେଳେ ଜିଦ୍ଦି କରେ ମାର୍କେଟର ସେଇ ଗରମ କ୍ରିସ୍ପି ବରା ଖାଇବା ପାଇଁ, ତ ମୋ ବୋଉ ମୋ ପାଇଁ ଏମିତି ବନାଉଥିଲେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ବନେଇବା। ତ ଏଠି ମୁଁ ଗୋଟେ କପ୍ ବିରିକୁ 2 ଘଣ୍ଟା ଭିଜେଇ କାଟି ନେଇଛି। ତ ସେଥିରେ ମୁଁ ହାଫ୍ କପ୍ ସୁଜି ପକାଇକି ଭଲ ଭାବରେ ମିକ୍ସ କରି 10 ମିନିଟ୍ ପାଇଁ ତ ରେଷ୍ଟ କରିବାକୁ ତାକୁ ଛାଡ଼ି ଦେଉଛି। ଏଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଉଛି, କାହିଁକିନା ପିଆଜ ପଡ଼ିଲେ ବରାର ଟେଷ୍ଟ ଆଉ ଟିକେ ଭଲ କରି ଭଲ ଲାଗେ। ତ ଆପଣ ଯଦି ପିଆଜ ଖାଉନଥିବେ, ତାହେଲେ ତାକୁ ସ୍କିପ୍ କରିପାରିବେ। ତ ଏଠି ମୁଁ ଅଳ୍ପ ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କରି କାଟି ନେଉଛି। ତ ଛୋଟ ଖଣ୍ଡେ ମୁଁ ଏଠି ଆମ୍ବ ଅଦା ନେଇଛି, ତାକୁ ଆପଣ ଛେଚି ନେବେ। ତ ଏଠି ପିଠଉରେ ତ ସେ କଟା ପିଆଜ, କଟା ଧନିଆ, ଛେଚା ଅଦା, ଭୃସଙ୍ଗ ପତ୍ର ଆଉ ଗୋଟେ କଞ୍ଚା ଲଙ୍କାକୁ ଆପଣ ଛେଚିକି ନେଇପାରିବେ। ମୁଁ ଏଠି ଛୋଟ ଛୋଟ କରି କାଟିକି ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବେ, ଅଳ୍ପ ଟିକେ ଖାଇବା ସୋଡ଼ା ମଧ୍ୟ ପକାଇବେ, କାରଣ ଖାଇବା ସୋଡ଼ା ପଡ଼ିଲେ ହିଁ ବରାଟା ଟିକେ ଭଲ କ୍ରିସ୍ପି ହୁଏ। ଆପଣ ଯଦି ଟିକେ ଲେଟ୍ କରିକି କରିବେ, ତାହେଲେ ଏଟାକୁ ସ୍କିପ୍ କରିପାରିବେ। ତ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ କଲେ ହିଁ ଯାଇକି ବରାର ଫ୍ଲେଭରଟା, ମାନେ ତା ଟେଷ୍ଟଟା ଆଉ ଟିକେ ଭଲ ଆସେ, ବରା ଗୁଡ଼ା ଭଲ ଫୁଲିବ। ଏଠି ମୁଁ 2 ଚାମଚ ସୁଜିକି, ଶୁଖିଲା ସୁଜି, ସେ ପିଠଉ ଉପରେ ଛିଞ୍ଚି ନେଉଛି। ତାକୁ ଛାଡ଼ିଦେବା, ସାଇଡ଼୍ କରିଦେବା। ଏବେ ଗୋଟେ କଡ଼େଇରେ ତେଲ ଗରମ କରିବା। ଆଉ ସେଇ ପିଠଉ ଉପରେ ମୁଁ ଏଠି ହାଫ୍ ଚାମଚ ଗୋଟା ଜିରା ମଧ୍ୟ ପକାଇଛି। ଗୋଟା ଜିରା ପକାଇଲେ ମୋତେ ତା ବାସ୍ନାଟା ଟିକେ ଭଲ ଲାଗେ ଆଉ ବରାର ଫ୍ଲେଭରଟା ବି ଆଉ ଟିକେ ଭଲ ଆସେ। ତ ଚାଲନ୍ତୁ ଏଠି ବରା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ହାତରେ ହିଁ ବରା ଗୁଡ଼ିକୁ ଛାଣୁଛି। ଆପଣ ଚାହିଁଲେ 2 ହାତ ୟୁଜ୍ କରିପାରିବେ। ଆପଣ କରଚୁଲିର ପଛପଟରେ ପାଣି ଲଗେଇକି ପିଠଉ ଦେଇକି ବି ତେଲରେ ପକାଇ ପାରିବେ। ଯେମିତି ଆପଣଙ୍କୁ ଇଜି ହେବ ଆପଣ କରନ୍ତୁ। ତ ଦେଖନ୍ତୁ, ଏଠି ମୁଁ ହାଇ ଫ୍ଲେମ୍ରେ ବରା ଗୁଡ଼ିକୁ ପକାଇ ସାରିଲା ପରେ ଏବେ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି, କାରଣ ବରା ଗୁଡ଼ିକୁ ଟିକେ କ୍ରିସ୍ପି କରିବା। ତ ହାଇ ଫ୍ଲେମ୍ କରିଦେଲେ ବରା ଗୁଡ଼ିକ ଉପର ଖାଲି ଲାଲ ହେଇଯିବ ଆଉ ଭିତର ଗୁଡ଼ା କଞ୍ଚା ଥିବ, ଯେଉଁଟାକି ଏତେ ଖାଇବାକୁ ବି ଟେଷ୍ଟ ଲାଗିବ ନାହିଁ। ଦେଖନ୍ତୁ, ମୁଁ ଏଠି ବାକି ବରା ଗୁଡ଼ିକୁ ମଧ୍ୟ ଛାଣି ନେଉଛି। ତ ଆପଣମାନଙ୍କର ରେଡ଼ି ହେଇଗଲା ଟେଷ୍ଟି ଆଉ କ୍ରିସ୍ପି ଇନଷ୍ଟାଣ୍ଟ ବରାର ରେସିପି। ଦେଖନ୍ତୁ ମୋ ବୋଉର ରେସିପି। ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୁଁ ଏଠି ଆମ୍ବ ଆଉ ଟମାଟୋର ଚଟଣି ନେଇଛି। ଏଇଟା ମୋ ଭିଡ଼ିଓରେ ବି ଅଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ଆପଣ ଚାହିଁଲେ ତା ଦେହରେ ଆଳୁ କଷା ଲଗେଇକି ବି ଖାଇପାରିବେ, ମଟର ତରକାରୀ କି ସସ୍, କେମିତି ଚଟଣି, ଆଉ ଯେକୌଣସି ଚଟଣି ଚାହିଁଲେ ବି ଆପଣ ଖାଇପାରିବେ। ତ ଆଳୁ କଷାର ଭିଡ଼ିଓ ଯଦି ଦରକାର, ତାହେଲେ ଆପଣ କମେଣ୍ଟରେ ଜଣାନ୍ତୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।